ମୁଁ ଶିବ ନାରାୟଣ ସ୍ୱାଇଁ, ବରିଷ୍ଠ ଉପଦେଷ୍ଟା ଓଡ଼ିଆ ଯାତ୍ରାର ଭାଗ କ'ଣ କହିବେ? ଆଜି ଯେଉଁ ମାନେ ପ୍ରୋଗ୍ରାମ୍ଟି ଅନୁଷ୍ଠିତ ହୋଇଯାଇଛି, ତା'ପରେ କ'ଣ ବିବରଣୀ ରଖିବେ? ଆମେ ଆଜି ପଞ୍ଚମ ଯାତ୍ରା କଳାକାର ସମ୍ମାନ ଉତ୍ସବ ଅନୁଷ୍ଠିତ କରୁଛୁ। ଆମର ଆଗରୁ ଚାରିଥର ଏଇ ପ୍ରୋଗ୍ରାମ୍ ହୋଇସାରିଛି। ଆମେ ଯାତ୍ରା କଳାକାରମାନଙ୍କ ପାଇଁ କୌଣସି ସରକାରୀ ପୁରସ୍କାର ଉତ୍ସବ କିଛି ନାହିଁ, ସେଥିପାଇଁ ଆମେ ଏଇ ଯାତ୍ରା କଳାକାରମାନଙ୍କୁ କଳାରେ କିଛି ସମ୍ମାନିତ କରି ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଏହି ପ୍ରୟାସ ଜାରି ରଖିଥିଲୁ। ଆଉ ସେଇ ଉତ୍ସବଟି ଆଜି ଆମର ପଞ୍ଚମ କଳାକାର ଉତ୍ସବରେ ପହଞ୍ଚିଛି। ଏ ମଧ୍ୟରେ ଆମେ ବହୁତ କଳାକାରମାନଙ୍କୁ ସମ୍ମାନିତ କରିସାରିଲୁଣୁ। କିଛି କଳାକାରମାନେ ଦୁର୍ଦିନରେ ଥିବାବେଳେ କରୋନା ସମୟରେ ସେମାନଙ୍କୁ ଆମେ ସ୍ୱଳ୍ପ ସହାୟତା ରାଶି ପ୍ରଦାନ କରି ତାଙ୍କୁ ସହାୟ ହୋଇଥିଲୁ ସେ ଅସୁବିଧା ସମୟରେ। ଏବଂ ଆମର ଏଇ ଅନୁଷ୍ଠାନ ତରଫରୁ ସବୁ ସମୟରେ ଯାତ୍ରା କଳାର ଉନ୍ନତି ପାଇଁ କାର୍ଯ୍ୟ କରିଆସିଛି ଆଉ କରିଆସୁଥିବ। ଏବଂ ଏଥିସହିତ ଆମ ଏଇ ଅନୁଷ୍ଠାନଟି ଆମେ ରେଜିଷ୍ଟର କରିସାରିଛୁ ଏବଂ ଆଗକୁ ଏଇ କଳାର ଉନ୍ନତି ପାଇଁ ଏବଂ ବିଭିନ୍ନ ଉନ୍ନତିମୂଳକ ସମାଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ ଏବଂ ନିଶ୍ଚୟ ଆଗକୁ ବହୁତ ଭଲ ଭଲ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରସ୍ତୁତି ହେଉଛୁ। ଜୟ ଜଗନ୍ନାଥ।